ମାଛ ମୁଣ୍ଡ ଘାଣ୍ଟ, ମୁଢ଼ି ଘାଣ୍ଟ, ମାଛ ମୁଣ୍ଡ ଛେଞ୍ଚଡ଼ା, ଏମିତି 3 ପ୍ରକାର ଏହାର ନାଁ। କିଏ କହେ ମାଛ ମହୁର। ବେଶୀ କିଛି ମୁଁ ଆଡ଼୍ କରିନି। ବୁଟ ଡାଲି, କଖାରୁ, ଆଳୁ ପକାଇ ସିଝେଇଦେଲି। ଅଦା ରସୁଣ ପିଆଜ ମସଲା ତାକୁ କଷିଦେଲି। ମସଲା ହେଇଗଲା ପରେ ମାଛ ମୁଣ୍ଡକୁ ସେଥିରେ ପକାଇଦେଲି। ବୁଟ ଡାଲି ଯେଉଁ ସିଝେଇଥିଲି ତାକୁ ବି ସେଥିରେ ପକାଇଦେଲି। କିଛି ସମୟ ପରେ ସେଥିରେ ତାକୁ ଫୁଟେଇଦେଲି। ଫୁଟିଗଲା ପରେ ତାପରେ ହେଇଗଲା। କିଛି ଧନିଆ ପତ୍ର, ଜିରା ଗୁଣ୍ଡ, ଲଙ୍କା ତାପରେ ପକାଇଦେଲି। ଯଦି ଭିଡ଼ିଓଟି ଭଲ ଲାଗିଲା ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଦଉଛି।